ପିଏମ୍ କିଷାନ 22ତମ ଇନଷ୍ଟଲମେଣ୍ଟ ଟଙ୍କା କେବେ ମିଳିବ? ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ପିଏମ୍ କିଷାନ ଯୋଜନାର 22ତମ ଇନଷ୍ଟଲମେଣ୍ଟ ଟଙ୍କା କେବେ ମିଳିବ। ଏହା ଆପଣଙ୍କ ଖାତାରେ, ଯେଉଁଥିରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନେ 2000 ଟଙ୍କା ପାଇବେ। ଚାଲନ୍ତୁ ଜାଣିବା ଏ ସମ୍ପର୍କରେ ଅଧିକ ସୂଚନା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଭାରତ ସରକାର ଦ୍ୱାରା ଛୋଟ ଓ ମଧ୍ୟମ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା। ପିଏମ୍ କିଷାନ ଯୋଜନାଟି ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ଦିଆଯାଉଛି। ପ୍ରତ୍ୟେକ 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଦିଆଯାଉଛି। ପିଏମ୍ କିଷାନ ଯୋଜନାର 22ତମ ଇନଷ୍ଟଲମେଣ୍ଟକୁ ନେଇ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ତାରିଖ ଘୋଷଣା ହେଇନାହିଁ। ସେହିପରି ପୂର୍ବ କିସ୍ତିକୁ ଅନୁଧ୍ୟାନ କଲେ 21 ନମ୍ବର କିସ୍ତି ନଭେମ୍ବର 19 ତାରିଖରେ 2025ରେ ଦିଆଯାଇଥିଲା। 22 ନମ୍ବର ଇନଷ୍ଟଲମେଣ୍ଟ ପିଏମ୍ କିଷାନ ଯୋଜନାର ଟଙ୍କା ଏହି ମାସ ଫେବୃଆରୀ 20 ତାରିଖରୁ 28 ତାରିଖ ଭିତରେ ଦିଆଯିବ ବୋଲି ଅନୁମାନ କରାଯାଇଛି। ଏହା ବହୁତ ଲୋକଙ୍କ ମନରେ ଆଶା ଅଛି। ପିଏମ୍ କିଷାନ ଯୋଜନାର ଟଙ୍କା ପାଇବାକୁ ହେଲେ ସରକାରଙ୍କ ସର୍ତ୍ତ ଅନୁସାରେ ଇକେୱାଇସି, ବ୍ୟାଙ୍କ ସହିତ ଡିବିଟି ଲିଙ୍କ, କୃଷକ ଆଇଡି ପଞ୍ଜୀକରଣ ଏହା ବାଧ୍ୟତାମୂଳକ। ଯଦି ଇକେୱାଇସି କରିନଥିଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ଦିଆଯିବ ନାହିଁ। ତା ପୂର୍ବରୁ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିନେବେ। www.pmkisan.gov.inକୁ ଯାଇକି ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିନେବେ। ଯଦି ବି ଆପଣମାନେ ଜାଣିପାରୁନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ, ସିଏସ୍ସି ସେଣ୍ଟରକୁ ଯାଇ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଏଫ୍ଟିଓ ୟେସ୍ ଅଛି କି ନାହିଁ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ନାହିଁ, ଏସବୁ ଜିନିଷ ଜାଣିବା ଚାଷୀ ଭାଇମାନେ ଅତ୍ୟନ୍ତ ଜରୁରୀ। ଯଦି ବି ଆପଣମାନେ ଜାଣିପାରୁନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସେୟାର କରିବେ। ଯଦି ଆପଣମାନେ ପିଏମ୍ କିଷାନ ଟଙ୍କା ପାଉଥିଲେ, କାହାର କ'ଣ ପ୍ରୋବ୍ଲେମ୍ ଅଛି, ଭିଡ଼ିଓ କମେଣ୍ଟରେ କମେଣ୍ଟ କରିପାରିବେ। ଇସ୍ୟୁ ବିଷୟରେ ତାଙ୍କର ପାଇଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବା। କେମିତି କ'ଣ ସଲ୍ଭ ହେବ, ସେଇ ବିଷୟରେ ବି ଡିସ୍କସ୍ କରିବା, ଭିଡ଼ିଓ ଆଣିବା। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।